ପାଇନୁ ଏବେ ଯାଏ ଲାଇନ୍ରେ ଛିଡ଼ା ହେଇଛି ତିନିଟାରୁ ଛିଡ଼ା ହେଇଛୁ ମଝିରେ ସାର୍ ଲେଖୁନ୍ ସବୁ ଲୋକ ପଶିଗଲାଣି ଯାହା ମିଳିବ ଏବେ ଟିକେଟ୍ ମିଳିଲା ବାରରେ ବାରବାଟୀ କ୍ରିକେଟ୍ର ମହାଯୁଦ୍ଧ ମୁହାଁମୁହିଁ ହେବେ ମ୍ୟାନ୍ ଇନ୍ ବ୍ଲୁ ଆଉ ପ୍ରୋଟିଆନ୍ସ ତିନି ବର୍ଷ ପରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ର କ୍ରେଜ୍ ଟିକେଟ୍ ପାଇଁ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଅବ୍ୟବସ୍ଥା ଭିତରେ ମାରପିଟ୍ ଲାଠିମାଡ଼ ଅପେକ୍ଷା ବାରର ବ୍ୟାଟିଂ ଆଜି ରୋକ୍ଠକ୍ରେ ଶୀର୍ଷରେ ଉତ୍କଣ୍ଠା